Hi guys, welcome to my YouTube channel. आज ମୁଁ ଆସିଛି ଗାଁକୁ ଆମର ମୁଁ ଆସିଲିଣି 2 ଦିନ ହେଲା। କାଲି ରାତିରେ ନା ପ୍ରବଳ ବର୍ଷା ହେଇଥିଲା। ଏବେ ବି ମେଘ କରିକି ରଖିଛି ପାଗଟା, ଲେକିନ ପବନ ହଉଛି ଭଲ, ବର୍ଷା ନାହିଁ। ତ ମୁଁ ବାରିଆଡେ ବସିଥିଲି, ଭାବିଲି ଟିକେ ଭିଡ଼ିଓ ବନେଇଦବା। ମୋ ମମ୍ମୀ ମିଶିକି 2 ଜଣ ଯାକ ବସିଛୁ। କାଲିକି ପଳେଇବି ଯେହେତୁ ଆଜି ଟିକେ କଥା ହଉଛୁ ମିଶିକି ବସିକି ଆଉ। ବାରିଟା ଆମର ନା ବହୁତ କାଚଡା ହେଇକି ରହିଛି, ଆଜି ବର୍ଷା ହେଇକି। ମୋ ମମ୍ମୀ ଏଠି ବସିକି ଫୁଲମାଳ ଗୁନ୍ଥୁଛନ୍ତି, କାଲିକି ଠାକୁରଙ୍କୁ ଦିଆହବ। ବିନା ଛୁଞ୍ଚିରେ ବଢିଆ ମାଳ ଗୁନ୍ଥି ଦଉଛନ୍ତି, ଯୋଉଟା କି ମତେ ଟୋଟାଲି ଆସେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।